କରୋନାର ଏଇ ଦ୍ୱିତୀୟ ଲହରୀ ଭୟାବହ ହେଉଥିବା ବେଳେ ମୋଦି ସରକାର ସବୁବେଳେ ଶ୍ରମିକମାନଙ୍କ ପାଇଁକି ଚିନ୍ତିତ ଏବଂ ତାଙ୍କ ପାଇଁକି ଅନେକ ଯୋଜନା ଗତଥର ବି ପ୍ରଥମ ଲହରୀରେ ଆଣିଥିଲେ, ଯଥା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବ ପରିବାରମାନଙ୍କୁ ଶ୍ରମିକମାନଙ୍କୁ ମାଗଣାରେ ଆଉ 5 କିଲୋ ଚାଉଳ ଯୋଗାଇ ଦେଇଥିଲେ। ଏଥରକ ବି ସେହି ଯୋଜନାକୁ 2 ମାସ ପାଇଁକି ଏକ୍ସଟେଣ୍ଡ କରିଛନ୍ତି। ଆଉ ବଡ଼ କଥା ହେଲା, ଯେଉଁ ୱାନ୍ ନେସନ୍ ୱାନ୍ ରାସନ୍ କାର୍ଡ଼ ମୋଦି ସରକାର ଆଣିଲେ, ତାହା ଏବେ ଯାଏଁକେ 1 ମାର୍ଚ୍ଚ ସୁଦ୍ଧା 17ଟି ରାଜ୍ୟରେ ଅଲରେଡ଼ି ଲାଗୁ ହୋଇସାରିଲାଣି। ଅର୍ଥାତ୍ ଓଡ଼ିଆ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଅନ୍ୟ ରାଜ୍ୟରେ ଅଛନ୍ତି, ସେମାନେ ସେଇଠି ମଧ୍ୟ ଏଇ ରାସନ୍ କାର୍ଡ଼ର ସୁବିଧା ପାଇପାରିବେ, ଆଉ ତାହା ଯୋଗେ ସବୁ ପ୍ରକାରର ପଦାର୍ଥ ପାଇପାରିବେ। କିନ୍ତୁ ବଡ଼ କଥା ହେଲା, ଗତଥର ଆମେ ଦେଖିଲେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଓଡ଼ିଶାକୁ ଫେରି ଆସିଥିଲେ, କିନ୍ତୁ ଓଡ଼ିଶା ସରକାରଙ୍କ ଉପରେ ତାଙ୍କର ସ୍କିଲ୍ ମ୍ୟାପିଂ, ତାଙ୍କର କୌଶଳ ମ୍ୟାପିଂ ଏବଂ ତାଙ୍କୁ ଓଡ଼ିଶାରେ ନିଯୁକ୍ତି ଦେବାର ଦାୟିତ୍ୱ ଥିଲା। ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଯେ କୌଣସି ଗୋଟେ ଶ୍ରମିକକୁ ବି ଅନ୍ୟ ରାଜ୍ୟକୁ ଫେରିବା ପାଇଁକି ଦେବେ ନାହିଁ। କିନ୍ତୁ ଆମେ ଦେଖିଲେ ଦୁଃଖ ପରିତାପର ବିଷୟ, ନା ତାଙ୍କର ସ୍କିଲ୍ ମ୍ୟାପିଂ ରାଜ୍ୟ ସରକାର କରିପାରିଲେ, ନା ତାଙ୍କୁ ଓଡ଼ିଶାରେ ନିଯୁକ୍ତି ଦେଇପାରିଲେ। ଓଲଟା ମନରେଗାରେ ଯେଉଁ କାମ ଆସିଥିଲା କେନ୍ଦ୍ର ସରକାରଙ୍କ ପାଖରୁ, ସେ କାମକୁ JCB ଲଗେଇକି କରେଇଲେ ଏବଂ ମିଛି ମିଛିକିଆ ସେ ପଇସାକୁ ଆତ୍ମସାତ କଲେ। ଶ୍ରମିକମାନେ ନା କାମ ପାଇଲେ ନା ପଇସା ପାଇଲେ, ଆଉ ଏଇ ଦୁଃଖରେ ଶ୍ରମିକମାନେ ଅନ୍ୟ ରାଜ୍ୟକୁ ପୁଣି ଆଉଥରେ ଫେରିଗଲେ ତାଙ୍କ କର୍ମକ୍ଷେତ୍ରକୁ। ତେଣୁ ରାଜ୍ୟ ସରକାର ଶ୍ରମିକମାନଙ୍କୁ ରାଜ୍ୟରେ ରଖିବାରେ ବା କର୍ମନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏବେ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଏ ସମୟରେ ଆଟଲିଷ୍ଟ ରାଜ୍ୟ ସରକାର ଯେଉଁଠି ଯେଉଁଠି ଓଡ଼ିଆ ପ୍ରବାସୀ ଶ୍ରମିକ ଅଛନ୍ତି, କେମିତି ସେମାନେ ସେଇଠି ସୁବିଧା ପାଇପାରିବେ, ୟା ପାଇଁକି ଗୋଟେ ନୋଡାଲ ଅଫିସର ନିଯୁକ୍ତି କରିକି ତାଙ୍କୁ ସେଇଠି ତାଙ୍କର କର୍ମନିଯୁକ୍ତି, ତାଙ୍କର ରହିବା ଖାଇବା, ତାଙ୍କର ସ୍ୱାସ୍ଥ୍ୟ ସେବା, ଏସବୁ ଯୋଗାଇ ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତାକୁ ରାଜ୍ୟ ସରକାର ସୁଚାରୁ ରୂପେ କରନ୍ତୁ। କ'ଣ ପାଇଁକି ଓଡ଼ିଶାରୁ ସବୁଠୁ ବେଶୀ ଶ୍ରମିକ ବାହାରକୁ ଯାଉଛନ୍ତି, ଦାଦନ ଖଟିବା ପାଇଁକି ଯାଉଛନ୍ତି, କର୍ମ ପାଇଁକି ବାହାରକୁ ଯାଉଛନ୍ତି, ୟା ଉପରେ ରାଜ୍ୟ ସରକାର ଆତ୍ମଚିନ୍ତନ କରନ୍ତୁ।